नमस्कार गुड इवनिंग एवरीवन। आज डिसेम्बर 20 तारिख सोमवार मुआरे आज संध्यार गुरुत्वपूर्ण खबर गुड़िक आपण मानक जनइबी। न्यूज गुड़िक भल लगे निश्चित भाव गोटे लाइक करी चैनल को सब्सक्राइब करदे। तो चलतु आज गुरुत्वपूर्ण खबर गुड़िक उपर नजर पकाइबा। तेबे 3 दिन जाए आहुरी हाड़थर शीत होब, आहुरी खसिब पारद। आसंता 3 दिन राज्यर सर्वनिम्न तापमात्रा 3 डिग्री पर्यंत कमिब। भुवनेश्वर समेत दक्षिण उपकूल राति तापमात्रा 3 डिग्री जाए कमिजिब। 21 तारिख जाए यह जारी रहिब। राज्यर बहु स्थान में रात्रि तापमात्रा खसिजिब। विशिष्ट पाणीपाग विशेषज्ञ प्रोफेसर डॉक्टर सुरेंद्र नाथ पशुपालक यह पूर्वानुमान करिसेंति। केंद्रीय भारत में गुरुचाप बरड़ सृष्टि होइतिबारु उत्तर पवन राज्य को सीधा आसी पारु नाही। एथिपाई शनिवार तापमात्रा सामान्य बढ़ी अछि। तेबे रविवार रातिरु यह कमिब और आसंता 3 दिन जाए प्रबल शीत होब बोली अनुमान करा जाय अछि। भुवनेश्वर समेत दक्षिण उपकूल में सोमवार ठारू दिन तापमात्रा 2 डिग्री कमिजिब। सेबली राति तापमात्रा 3 डिग्री कमिब। 21 जाए यह अंचल शीत प्रवाह जारी रहिब। 22 तारिखर यह राति तापमात्रा क्रमश बढ़ीजिब। 25 तारिख सुधा एठारे तापमात्रा 6 डिग्री बढ़ीजिब। परवर्ती खबर लागू होब लेबर कार्ड एणिकी सप्ताह को मिलिब 3 दिन छुट्टी। तेबे कर्मचारी आसुची एक खुशी खबर अच्छे। तेबे सेमानंको कार्य समय कमिब और सप्ताहक छुट्टी बढ़ाक जाऊँचे। मंजूर सामाजिक निरापत्ता, शिल्प संपर्क, वृत्तिगत सुरक्षा, स्वास्थ्य एवं कार्य परिस्थिति उपरे 4टी लेबर कोड आसंता आर्थिक वर्ष 2022-23 कार्यकारी होगाक जाऊँचे। एने जड़े वरिष्ठ अधिकारी कहते जे अति कम 13टी राज्य यह आईन गुड़िक ड्राफ्ट नियम प्रस्तुत करिसेंति। लेबर कार्ड गुड़िक अधीन केन्द्र नियमावली चूड़ांत सारी अच्छी एवं वर्तमान राज्यगुड़िक निजस्व नियम करने को पड़ो, कारण श्रम एककालीन तालिकार विषय अटे। अधिकारी कहते जे आसंता आर्थिक वर्ष सुधा 4टी लेबर कार्ड कार्यकारी होबार संभावना रही। परवर्ती खबर विजु स्वास्थ्य कार्ड रे भविष्य सबु रोगी को चिकित्सा देवाको मना करुछंती डाक्तरखाना। तेबे अनिश्चितता घेर राज्य सरकार विजु स्वास्थ्य कल्याण योजनार बा बीएसक्वाईर भविष्य योजन थिबा विभिन्न नियमावलीर स्पष्टता नथिबारु एथिरे आउ रोगी को चिकित्सा सेवा पई जोगाइदेवा संभव नुहे बोली रोकठोक शुणाइछि ओडिशा प्राइवेट मेडिकल एस्टाब्लिशमेंट फोरम। सांबादिक सम्मेलन में कहुछि जे विभिन्न चिकित्सा को नहीं सरकार धार्य देय यथेष्ट कम एवं सेथिरे चिकित्सा सेवा जोगाइदेवा संभव नुहे। बीमा राशि अधिक देय हेले ताहाको किए भरणा करिवे किसी स्पष्टता नहीं। रोगी सीडीएम ठारू रेफर सर्टिफिकेट आनिले हैं घरोई मेडिकल योजनार लाभ पाइपर, किंतु अधिकांश लोकों को यह जना नहीं। सेमाने सीधा सड़क रोगी को घरोई हॉस्पिटल भर्ती करुथिबारु बीएसक्वाई चिकित्सा सेवा जोगाई हो नहीं। एथिसह एमयू अनुसार 30 दिन भितर चिकित्सा विवाद देय सरकार भरण करने नियम थिबा बेले गत 4 मास होला सरकार यह देउ नांती। एसबु समस्यार समाधान नहेले आउ आगको बीएसक्वाई हेल्थ कार्ड चिकित्सा जोगाइबा संभव नुहे बोली संघ कहिछि। तेबे राज्य सरकार प्रतिक्रिया एपर्यंत मिल पारि नाही। परवर्ती खबर तांडव रचिपारे ओमिक्रॉन, विशेषज्ञ देले चेतावनी। तेबे ओमिक्रॉन दुनियार अनेक देश में व्यापी सारे। ब्रिटेन और अमेरिका भली देश ओमिक्रॉन तांडव रचिबा आरंभ कलानी। विशेषज्ञ माने कहते जे डेल्टा वेरिएंट अमेरिका जो भली भाव में आतंक सृष्टि करथिला ओमिक्रॉन मध्य समान परिस्थिति सृष्टि करिबो बोली चेतावनी देइछंती। चेतावनी विशेषज्ञ माने कहते जे ओमिक्रॉन विषय में सबुठारु चिंताजनक विषय हेउछि यार द्रुत विस्तार। ए प्रतिकार संक्रमण विस्तार अन्य प्रकार तुलन में अनेक गुण अधिक रही। यह हूँ एकमात्र कारण जहाँ यह अधिक विपदजनक करिथाए। ओमिक्रॉन द्रुत गति व्यापार लगी, विशेषकर युक्तराष्ट्र में यार क्षिप्र प्रसारण देखा मिलुछि। अमेरिकार द्वितीय तरंग समय गोटे दिन में 2 लाख मृत्युहार रेकर्ड होइछि। न्यूज एजेंसी रॉयटर्स द्वारा प्रकाशित एक रिपोर्ट अनुसार गत मासरे डाक्तरखाना भर्ती होइतिबा कोरोना रोगी संख्यार 45% वृद्धि घटी और कोरोना संक्रमितों संख्या 40% वृद्धि घटी। परवर्ती खबर शीतरे थरुछि दारिंगबाड़ी, सर्वनिम्न तापमात्रा 4 डिग्री सेल्सियस रेकर्ड होइछि।
ତେବେ ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଦକ୍ଷିଣ ଓଡ଼ିଶାରେ ବେଶୀ ଥଣ୍ଡା ଅନୁଭୂତ ହେଉଅଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଜାଡ଼ହାଡ଼ ଭାଙ୍ଗୁଅଛି। ସର୍ବନିମ୍ନ ତାପମାତ୍ରା ଖସିବାରେ ଲାଗିଅଛି। ଗତ 24 ଘଣ୍ଟାରେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଅଛି, ଯାହାକି ଚଳିତ ସିଜନଠାରୁ ସବୁଠୁ କମ୍ ରହିଅଛି। ଗତକାଲି ଦାରିଙ୍ଗବାଡ଼ିରେ ପାରଦ 8.5 ଡିଗ୍ରୀ ସେଲସିୟସ୍ ଥିଲା। ଦିନକରେ ତାପମାତ୍ରା ପାଖାପାଖି 4 ଡିଗ୍ରୀ ଖସିଅଛି। ସାରା ଦିନ ଥଣ୍ଡାର ପ୍ରକୋପ ରହୁଅଛି। ସନ୍ଧ୍ୟା ହେଲେ ବଢ଼ୁଛି ଶୀତ, ଘରୁ ବାହାରିବା ମୁସ୍କିଲ ହୋଇଗଲାଣି। ପରବର୍ତ୍ତୀ ଖବର, ଆଜିଠୁ 4ଟି ଜିଲ୍ଲା ପାଇଁ ଏୟାର ଆମ୍ବୁଲାନ୍ସ ସେବା ଆରମ୍ଭ। ତେବେ ଆଜିଠୁ ଆରମ୍ଭ ହେବ ଏୟାର ଆମ୍ବୁଲାନ୍ସ ସେବା। 4ଟି ଜିଲ୍ଲାରେ ଉଡ଼ିବ ଆମ୍ବୁଲାନ୍ସ। ଗରିବ ଜନସାଧାରଣଙ୍କ ସୁବିଧା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଆଜିଠୁ 4ଟି ଜିଲ୍ଲାରେ ଏୟାର ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଅଛି। ଅପହଞ୍ଚ ଅଞ୍ଚଳରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିପାରିବ। ଗୁରୁତର ରୋଗୀଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର, କଟକ ଭଳି ହସ୍ପିଟାଲକୁ ଆସିବାକୁ ପଡ଼ିବ ନାହିଁ। ନିଜ ଜିଲ୍ଲାରେ ଜିଲ୍ଲା ଚିକିତ୍ସାଳୟ ହିଁ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଲୋକଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ। ପୂର୍ବାହ୍ନ 10ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି ଯୋଜନାର ଉଦ୍ଘାଟନ କରିବେ। ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଆଦି 4ଟି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଏୟାର ଆମ୍ବୁଲାନ୍ସ ସେବା ଆରମ୍ଭ କରିବେ। ପରବର୍ତ୍ତୀ ଖବର, ତେଲକୋଇ ରେଞ୍ଜରେ ହାତୀ ଆତଙ୍କ। ସନ୍ଧ୍ୟା ହେଲେ ଗାଁରେ ପଶି ନଷ୍ଟ କରୁଛନ୍ତି ଫସଲ। ତେବେ କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜର ଥମୁନି ହାତୀ ଉପଦ୍ରବ। ସଞ୍ଜ ନଇଲେ ଚାଷୀଙ୍କୁ ଘାରୁଛି ହାତୀର ଭୟ। ଦଳି ଚକଟି ନଷ୍ଟ କରୁଛନ୍ତି ଧାନ ଓ ପନିପରିବା ଫସଲ। ତେଲକୋଇ ଫରେଷ୍ଟ ବିଷ୍ଟର ଖୁଣ୍ଟାପଡ଼ା ଗାଁରେ 25 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଅଛି। ହାତୀପଲରେ 4ଟି ଛୁଆ ହାତୀ ଥିବାବେଳେ 2ଟି ଦନ୍ତା ହାତୀ ରହିଅଛନ୍ତି। 5 ଦିନ ହେବ ଖୁଣ୍ଟାପଡ଼ା, କନ୍ତେଇଦବ, ଦୁର୍ଲଭପୁର ଆଦି ଗାଁରେ ପଶି ଧାନ ଫସଲ ସହ ପନିପରିବା ଫସଲକୁ ଦଳି ଚକଟି ନଷ୍ଟ କରୁଛନ୍ତି ହାତୀପଲ। ଦିନବେଳା ଗାଁ ନିକଟ ଆମ୍ବ ବଗିଚାରେ ଡେରା ପକାଉଥିବା ବେଳେ ସଞ୍ଜ ନଇଲେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ହାତୀ। ଜମି କଟା ହୋଇନଥିବା ଧାନ ବିଡ଼ାକୁ ଖାଇବା ସହ ଫିଙ୍ଗି ମଧ୍ୟ ଦେଉଛନ୍ତି। ହାତୀପଲ ଯୁଧିଷ୍ଠିର ପ୍ରଧାନଙ୍କ 500 ବିଡ଼ା ଧାନ ନଷ୍ଟ କରିଦେଇଥିବା ବେଳେ ଅଗାଧୁ ଥାପାଙ୍କ 300 ବିଡ଼ା ଧାନକୁ ଦଳି ମକଚି ନଷ୍ଟ କରିଦେଇଛନ୍ତି। ଧାର କରଜ କରି କ୍ଷେତରେ ଚାଷ କରିଥିବା ଧାନ ଫସଲକୁ ହାତୀପଲ ଉଜାଡ଼ି ଦେଇଥିବାରୁ ଧାର କରଜ କେମିତି ସୁଝିବେ ସେ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ପନିପରିବା ଚାଷୀଙ୍କର କୋବି, ଆଳୁ ଫସଲକୁ ମଧ୍ୟ ଦଳି ମକଚି ନଷ୍ଟ କରିଛନ୍ତି 25 ଟିକିଆ ହାତୀପଲ। ପ୍ରତିଦିନ ହାତୀପଲଙ୍କ ଉପଦ୍ରବ ଯୋଗୁଁ ଲୋକେ ଭୟଭୀତ ଅବସ୍ଥାରେ ଦିନ କାଟୁଥିବା ବେଳେ ସନ୍ଧ୍ୟା ହେଲେ ବିଦ୍ୟୁତ କାଟ ଯୋଗୁଁ ନାହିଁ ନଥିବା ଅସୁବିଧାରୁ ଭୋଗୁଛନ୍ତି ଲୋକେ। ପରବର୍ତ୍ତୀ ଖବର, କୁମ୍ଭୀର ଗଣନା ପାଇଁ 10 ଦିନ ଭିତରକନିକା ବନ୍ଦ ରହିବ। ଜାନୁଆରୀ 12ରେ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା। ତେବେ ବିରଳ ବଉଳ କୁମ୍ଭୀରଙ୍କ ଅନ୍ତୁଡ଼ିଶାଳ ଭିତରକନିକାରେ କୁମ୍ଭୀର ଗଣନା କରାଯିବ। ଭିତରକନିକା ଜାତୀୟ ଉଦ୍ୟାନ ଓ ଜାତୀୟ ଉଦ୍ୟାନ ବାହାରେ ଥିବା ନଦୀ ନାଳ ଗୁଡ଼ିକରେ କୁମ୍ଭୀରମାନଙ୍କର ଗଣନା କରାଯିବ। କୁମ୍ଭୀର ଗଣନା ସମୟରେ ଭିତରକନିକା ଜାତୀୟ ଉଦ୍ୟାନ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଜାନୁଆରୀ 2 ତାରିଖରୁ 11 ତାରିଖ ଯାଏଁ 10 ଦିନ ଧରି କୁମ୍ଭୀରମାନଙ୍କର ଗଣନା କରାଯିବ। ଏଣୁ ଏହି ଦିନମାନଙ୍କରେ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଭିତରକନିକା ବନ୍ଦ ରହିବ। ଜାନୁଆରୀ 12ରେ ପର୍ଯ୍ୟଟକଙ୍କ ପାଇଁ ପୁଣି ଥରେ ଖୋଲାଯିବ। ପରବର୍ତ୍ତୀ ଖବର, ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲେ 186 ଜଣ କରୋନା ଆକ୍ରାନ୍ତ। ତେବେ ରାଜ୍ୟରେ ସୋମବାର 186 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 39 ଜଣ ଛୁଆ ରହିଛନ୍ତି, ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍ ରହିଅଛି। ଆକ୍ରାନ୍ତଙ୍କ ମଧ୍ୟରୁ 109 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 77 ଜଣ ଲୋକାଲ କେସ୍ ଥିବା ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଅଛି। ଏହାକୁ ମିଶାଇ ରାଜ୍ୟର ମୋଟ 10,53,020ରେ ପହଞ୍ଚିଅଛି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 94 ଆକ୍ରାନ୍ତ ଥିବାବେଳେ ଅନୁଗୁଳରୁ 3 ଜଣ, ବାଲେଶ୍ୱରରୁ ଜଣେ, ବରଗଡ଼ରୁ 1, ଭଦ୍ରକରୁ 3, କଟକରୁ 18, ଦେବଗଡ଼ରୁ 5, ଗଜପତିରୁ 2, ଗଞ୍ଜାମରୁ 1, ଜଗତସିଂହପୁରରୁ 3, ଯାଜପୁରରୁ 2, ଝାରସୁଗୁଡ଼ାରୁ 2, କେନ୍ଦ୍ରାପଡ଼ାରୁ 1, ମୟୂରଭଞ୍ଜରୁ 5, ନୟାଗଡ଼ରୁ 2, ପୁରୀରୁ 2, ରାୟଗଡ଼ାରୁ 3 ଜଣ ଆକ୍ରାନ୍ତ ଅଛନ୍ତି। ସେହିପରି ସମ୍ବଲପୁରରୁ 8 ଓ ସୁନ୍ଦରଗଡ଼ରୁ 7 ଜଣ ଥିବାବେଳେ ଟେଷ୍ଟପୁରରୁ 23 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ମହାନଦୀରେ ଖୋଲିବ ସମ୍ପର୍କର ସେତୁ। ଆଜି ଟି ସେତୁର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତେବେ ମହାନଦୀରେ ଯୋଡ଼ ହେଲା ଆଉ ଏକ ସମ୍ପର୍କର ସେତୁ। ସୋମବାର ସକାଳ 10ଟାରେ ଲୋକାର୍ପିତ ହେବାକୁ ଯାଇଅଛି ବହୁ ପ୍ରତୀକ୍ଷିତ ବଡ଼ମ୍ବା ଗୋପୀନାଥପୁରକୁ ବାଙ୍କି ବୈଦେଶ୍ୱର ସହିତ ସଂଯୋଗ ହୋଇଥିବା ଟି ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ ଉଦ୍ଘାଟନ କରିବେ। ତେବେ ଏହି ସେତୁ ନିର୍ମାଣ ହେଲେ ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ସହିତ ଢେଙ୍କାନାଳ, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାକୁ ଯୋଗାଯୋଗ ସହଜ ହୋଇଯିବ। କଟକ ଜିଲ୍ଲା ବଡ଼ମ୍ବା ଗୋପୀନାଥପୁରରୁ ବାଙ୍କି ବୈଦେଶ୍ୱରପୁର ସଂଯୋଗ କରୁଅଛି ଏହି ଟି ସେତୁ। ମହାନଦୀ ମଧ୍ୟଭାଗରେ ତିଆରି ହୋଇଛି ଏହି ଟି ସେତୁ। ଏହି ସେତୁଟିର ଲମ୍ବ 3 କିଲୋମିଟର 118 ମିଟର ହୋଇଥିବା ବେଳେ ପୋଲର ମଧ୍ୟଭାଗରୁ ସିଂହନାଥ ଶୈବପୀଠକୁ ଯୋଡ଼ା ଯାଇଥିବାରୁ ଏହାକୁ ଟି ସେତୁ ବୋଲି କୁହାଯାଉଅଛି। ତେବେ 2014ରେ ଏହି ସେତୁର ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଥିବା ବେଳେ କିଛି ବୈଷୟିକ ତ୍ରୁଟି କାରଣରୁ ଏହାର କାର୍ଯ୍ୟ ବିଳମ୍ବ ହୋଇଥିଲା। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କାରଣରୁ ଏହାକୁ ଶିଳାନ୍ୟାସ କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର, ଓମିକ୍ରନ୍ ହଟସ୍ପଟ୍ ପାଲଟିଛି ବ୍ରିଟେନ୍। ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ତେବେ ବ୍ରିଟେନ୍ର ଓମିକ୍ରନ୍ ବ୍ରେକ୍ ଫେଲ୍ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଓମିକ୍ରନ୍ 24 ଘଣ୍ଟାର ଅଧିକ 10,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଶନିବାର ଦିନ ୟୁକେର ମୋଟ କୋଭିଡ୍ ସଂକ୍ରମଣ ସଂଖ୍ୟା 90,000ରୁ ଅଧିକ ରହିଥିଲା। ଦୈନିକ ସଂକ୍ରମଣ ଲକ୍ଷ ମୁହାଁ ହୋଇଅଛି। ମୋଟ ଓମିକ୍ରନ୍ ସଂକ୍ରମଣ ସଂଖ୍ୟା 25,000ରୁ ଅଧିକ ହେଲାଣି। ଓମିକ୍ରନ୍ ଯୋଗୁଁ ବ୍ରିଟେନ୍ରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଅଛି। 85 ଜଣ ଓମିକ୍ରନ୍ ସଂକ୍ରମିତ ହସ୍ପିଟାଲରେ ଭର୍ତ୍ତି ମଧ୍ୟ ହୋଇଛନ୍ତି। ଗତ ସପ୍ତାହକରେ ୟୁକେର ହାରାହାରି 73,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ନ ଅଟକିଲେ ଆଗକୁ ଦୈନିକ 3,000 ହସ୍ପିଟାଲ ଭର୍ତ୍ତି ହେବେ ବୋଲି ଅନୁମାନ କରାଯାଉଅଛି। ଜାନୁଆରୀ 14 ଯାଏଁ ଲକଡାଉନର ନେଦରଲ୍ୟାଣ୍ଡ ହେବ। ଏଠାରେ ଜାନୁଆରୀ 14 ଯାଏଁ ଶିକ୍ଷାନୁଷ୍ଠାନ ଓ ଅଣ ଅତ୍ୟାବଶ୍ୟକ ଷ୍ଟୋର ବନ୍ଦ ରହିବ। ଘରକୁ ଆସିଥିବା ଅତିଥି ଉପରେ ଲାଗିଛି କଟକଣା। ଜର୍ମାନୀରେ ବି ମାଡ଼ିଗଲାଣି ଓମିକ୍ରନ୍। ଶୁକ୍ରବାର ଜର୍ମାନୀର 50,968 ସଂକ୍ରମିତ ଚିହ୍ନଟ ହୋଇଥିଲେ। 437 ଜଣଙ୍କ ମୃତ୍ୟୁ ହୋଇଅଛି। ୟୁକେରୁ ଜର୍ମାନୀ ଫେରିଲେ କୋଭିଡ୍ ନେଗେଟିଭ୍ ସାର୍ଟିଫିକେଟ୍ ଥିବା ଜରୁରୀ ରହିଛି। ଏହା ସହ 2 ସପ୍ତାହ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ୟୁକେ ଉପରେ ପୂର୍ବରୁ ଫ୍ରାନ୍ସ କଟକଣା ଲଗାଇ ସାରିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। ଟେକ୍ କେୟାର। ବାଏ ବାଏ।